नमस्कार सबको होम किचन को आपको स्वागत। आज ମୁଁ ଲଞ୍ଚରେ ଗୋଟେ ଭେଜ୍ ଥାଲିର ରେସିପି ବନେଇବି। କଣ ବନେଇବି ଆଗକୁ ଦେଖି ନବ। ଭାବିଛି ତ ବହୁତ କିଛି ବନେଇବା ପାଇଁ, ହେଲେ ଟାଇମ୍ ଦେଖିକି ଯେତିକି ବନେଇ ହବ ବନେଇବି। ପ୍ରଥମେ ମୁଁ ମଟର ରାଇସ୍ ବନେଇବି। ରାଇସ୍ ପାଇଁ ମୁଁ ପାଣି ଗରମ କରି ନେଇଛି। ଏଥିରେ ମୁଁ କିଛି ଗୋଟା ମସଲା ପକଉଛି। ଧୋଇ ରଖିଥିବା ବାସୁମତୀ ରାଇସ୍କୁ ପାଣିରେ ପକାଇ କଭର୍ କରି ନେଉଛି। ରାଇସ୍ ହେବା ଭିତରେ ବେସନ କରିବା ପାଇଁ ବେସନର ବ୍ୟାଟର ବନାଉଛି। ବେସନ 2 କପ୍ ନେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ 1 ସ୍ପୁନ୍, ଚିଲି ପାଉଡର 1 ସ୍ପୁନ୍, କଳା ଜିରା 1 ସ୍ପୁନ୍ ପକାଇ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ବ୍ୟାଟର ବନାଉଛି। ବ୍ୟାଟରର କନସିଷ୍ଟେନ୍ସି ଏତିକି ଠିକ୍ ରଖୁଛି। ଏବେ ଗୋଟେ ମୋଲ୍ଡରେ ତେଲକୁ ଚାରିପଟୁ ସ୍ପ୍ରେଡ୍ କରି ନେଉଛି। ବ୍ୟାଟରକୁ ମୋଲ୍ଡକୁ ସିଫ୍ଟ କରି ନେଉଛି। ରାଇସ୍କୁ ଏବେ ଚେକ୍ କରି ନେବ। ରାଇସ୍ 70% ହେଇଗଲାଣି। ସେଥିରେ ଗୋଟେ ଗିନାର ଫ୍ରୋଜେନ୍ ଗ୍ରୀନ୍ ମଟର ଦେଉଛି। ଏବେ ତ ଗ୍ରୀନ୍ ମଟର ସିଜିନ୍ ନୁହଁ, ଗ୍ରୀନ୍ ମଟର ମାର୍କେଟରେ ମିଳୁନି, ସେଥିପାଇଁ ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ୟୁଜ୍ କରୁଛି। ଗ୍ରୀନ୍ ମଟରକୁ ମିକ୍ସ କରି ନେଉଛି, କଭର୍ କରି ନେଉଛି, ଆଉ 5 ମିନିଟ୍ ଛାଡ଼ି ନେଉଛି। 5 ମିନିଟ୍ ପରେ ଦେଖନ୍ତୁ ରାଇସ୍ ହେଇଗଲାଣି। ରାଇସ୍କୁ ମୁଁ ଛାଣି ନେଉଛି। ନେକ୍ସଟ ମୁଁ ମୋଲ୍ଡରେ ରଖିଥିବା ବେସନର ବ୍ୟାଟରକୁ ଷ୍ଟିମ୍ କରି ନେବି। ଷ୍ଟିମ୍ କରିବା ପାଇଁ 15ରୁ 20 ମିନିଟ୍ ହାଇ ଫ୍ଲେମ୍ରେ ଷ୍ଟିମ୍ କରି ନେଉଛି। ବେସନ ଷ୍ଟିମ୍ ହେବା ଭିତରେ ମୁଁ ଡାଲି କରିଦେଉଛି। ମୁଁ ଆଜି ଡାଲ୍ ଫ୍ରାଏ ବନେଇବି। ଡାଲ୍ ଫ୍ରାଏ ପାଇଁ ପ୍ରେସରରେ ମୁଁ ପାଣି ଦେଇ ସେଥିରେ ଧୋଇ ରଖିଥିବା ଡାଲିକୁ ଦେଉଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ଏଥିରେ ଦେଉଛି। 2ଟି ତେଜପତ୍ର। ତାପରେ ମୁଁ ଏଥିରେ ଭଲ ସ୍ମେଲ୍ ପାଇଁ କାଟି ରଖିଥିବା 1 ସ୍ପୁନ୍ ପିଆଜ, ହାଫ୍ ସ୍ପୁନ୍ କଟା ରସୁଣ, ହାଫ୍ ସ୍ପୁନ୍ର କଟା ଅଦା ଦେଉଛି। ଏହି କଟା ପିଆଜ, ରସୁଣ, ଅଦା ଡାଲିରେ ଦେଲେ ଡାଲିର ସ୍ମେଲ୍ ବହୁତ ଭଲ ଆସିଥାଏ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଆଉ କିଛି ଗ୍ରୀନ୍ ମଟର ଦେଇ ପ୍ରେସରକୁ 2ଟି ହୁଇସିଲ୍ ଆସିବା ଯାଏ ସିଝେଇ ନେଉଛି। ଏବେ ବେସନକୁ ଚେକ୍ କରି ନେଉଛି ଷ୍ଟିମ୍ ହେଲାଣି କି ନାହିଁ। ଦେଖନ୍ତୁ ବେସନ ଷ୍ଟିକ୍ରେ ଜମା ବି ଲାଗୁନି। ବେସନ ଷ୍ଟିମ୍ ହେଇଗଲାଣି। ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ମୁଁ ଗୋଟେ ମିକ୍ସ ଭେଜିଟେବୁଲର ଭଜା ବନେଇବି। ଏହି ଭଜା ପାଇଁ ମୁଁ ପରିବା କାଟି ନେଉଛି। ଫାର୍ଷ୍ଟ ବିନ୍ସକୁ କାଟି ନେଉଛି। ତାପରେ କ୍ୟାପ୍ସିକମ୍କୁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ପନିରକୁ ବି ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ଗୋଟେ ଆଳୁକୁ ଚୋପା ଛଡ଼େଇ କାଟି ନେଉଛି। ତାପରେ ଗୋଟେ କୋବିକୁ ବି ମିଡ଼ିୟମ୍ ସାଇଜ୍ରେ କାଟି ନେଉଛି। ଭଜା ପାଇଁ ମୋତେ ଯେଉଁ ଭେଜିଟେବୁଲ୍ ଦରକାର ମୁଁ କାଟି ନେଇଛି। ବେସନ ଏବେ ଥଣ୍ଡା ହେଇଗଲାଣି। ବେସନକୁ ସ୍କୋୟାର ସାଇଜ୍ରେ କାଟି ନେଉଛି।
ଏବେ ସବୁ କଟାକଟି ସରିଗଲା। ତାପରେ ଚାଲନ୍ତୁ ଯିବା ଡାଲ ଫ୍ରାଏକୁ ତଡ଼କା ଦେବା ପାଇଁ। ଏଇ ପ୍ୟାନ୍‌ରେ ତେଲ ଗରମ ହେଇଯାଇଛି। ସେଥିରେ 4ଟି ଶୁଖିଲା ଲଙ୍କା, 1 ସ୍ପୁନ୍ ଜିରାକୁ ଫୁଟେଇ ନିଅନ୍ତୁ। ଜିରା ଫୁଟିଯିବା ପରେ ସେଥିରେ 1 ସ୍ପୁନ୍ କଟା ରସୁଣ, 1 ସ୍ପୁନ୍ କଟା ଅଦା, 1 ସ୍ମଲ୍ ସାଇଜ୍‌ର ପିଆଜକୁ ପକାଇ 5 ମିନିଟ୍ ଫ୍ରାଏ କରି ନିଅନ୍ତୁ। ଦେଖନ୍ତୁ ଏସବୁର କଲର୍ ଚେଞ୍ଜ ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଡାଲିରେ ସିଝେଇଥିବା ଟମାଟୋକୁ ପକାଇ 5 ମିନିଟ୍ କଷି ନିଅନ୍ତୁ। ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ କାଟି ପକାଉଛି। 1 ସ୍ପୁନ୍ ଚିଲି ପାଉଡର ପକାଇ ମିକ୍ସ କରି ନିଅନ୍ତୁ। এই ସବୁକୁ ଡାଲିରେ ମିକ୍ସ କରି ନିଅନ୍ତୁ। ଡାଲ ଫ୍ରାଏର ମସଲା ପାଇଁ ମୁଁ କିଛି ଶୁଖିଲା ଲଙ୍କା, 2 ସ୍ପୁନ୍ ଜିରା, 2 ସ୍ପୁନ୍ ଧନିଆକୁ ହାଲକା ଭାଜି ତାର ପାଉଡର ବନେଇ ନିଅନ୍ତୁ। ସେଇ ପାଉଡରକୁ ଏବେ ଡାଲ ଫ୍ରାଏର 1 ସ୍ପୁନ୍ ଦେଉଛି। କିଛି କସ୍ତୁରୀ ମେଥି ଡାଲିରେ ଦେଉଛି। ଲାଷ୍ଟରେ ଡାଲ ଫ୍ରାଏର ଗୋଟେ ସିକ୍ରେଟ୍ ମସଲା ଦେଉଛି, 1 ପ୍ୟାକେଟ୍ର ମ୍ୟାଗି ମସଲା। ଏଇ ମ୍ୟାଗି ମସଲା ଡାଲ ଫ୍ରାଏରେ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଡାଲ ଫ୍ରାଏର ବାସ୍ନା ବହୁତ ବଢ଼ିଆ ଆସିଲାଣି। ଡାଲ ଫ୍ରାଏ ମୋର ହେଇଗଲା। ନେକ୍ସଟ ମୁଁ କାଟି ରଖିଥିବା ବେସନକୁ ତେଲରେ ଫ୍ରାଏ କରି ନେଉଛି। ବେସନ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ବେସନକୁ ଏବେ ଛାଣି ନେଉଛି। ସେଇ ତେଲରୁ ବେସନ କରି ପାଇଁ ମୁଁ ସ୍ମଲ୍ କାଟିଥିଲି ଆଳୁକୁ ଚୋପା ଛଡ଼େଇ କାଟିଥିଲି, ଫ୍ରାଏ କରି ନେଉଛି। ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପାଇଁ ଫ୍ରାଏ କରି ନେଉଛି। ଆଳୁ ବି ହେଇଗଲାଣି, ଆଳୁକୁ ଛାଣି ନେଉଛି। ଦହି ବୁନ୍ଦି ବନେଇଲି। ବେସନର ଗୋଟେ ଥିକ୍ ବ୍ୟାଟର ବନେଇକି ବୁନ୍ଦିକୁ ଛାଣି ନେଉଛି। ଏଥିରେ ବୁନ୍ଦି କ୍ରିସ୍ପି ହେଇଗଲାଣି। ବୁନ୍ଦିକୁ ଏବେ ଛାଣି ନେଉଛି। এই ପ୍ୟାନ୍‌ରେ 4 ସ୍ପୁନ୍ ତେଲ ଦେଇ ମିକ୍ସ ଭଜା ପାଇଁ କାଟି ରଖିଥିବା ପନିର ହାଲକା ଫ୍ରାଏ କରି ନେଉଛି। ପନିରକୁ ଏବେ କାଢ଼ି ନେଉଛି। ତେଲରେ 1 ସ୍ପୁନ୍ ଜିରା ଫୁଟାଇ କାଟି ରଖିଥିବା ଆଳୁ, କୋବି, ବିନ୍ସକୁ ପକାଇ ନେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ କଭର୍ କରି ନେଉଛି 5-7 ମିନିଟ୍। ପାଞ୍ଚ 7 ମିନିଟ୍ ପରେ କଭର୍ କରି ଭଜାକୁ ଘାଣ୍ଟି ନିଅନ୍ତୁ। ଭଜା ମୋର 50% ସିଝିଗଲାଣି। କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଉଛି। କାଟି ରଖିଥିବା କ୍ୟାପ୍ସିକମ୍‌କୁ ଦେଇ ଆଉ 5 ମିନିଟ୍ କଭର୍ କରି ନିଅନ୍ତୁ। ଏବେ କଭର୍ କାଢ଼ି ନେଉଛି। ଫ୍ରାଏ କରିଥିବା ପନିରକୁ ଦେଉଛି। ପନିର ମିକ୍ସ କରିବା ଟାଇମ୍‌ରେ ମୁଁ ଭିଡ଼ିଓକୁ ସ୍କିପ୍ କରି ନେଇଛି। ଲାଷ୍ଟରେ ଏଥିରେ 1 ସ୍ପୁନ୍ ଗୋଲମରିଚ ପାଉଡର, 1 ସ୍ପୁନ୍ ରେଡ୍ ଚିଲି ପାଉଡର ପକାଇ ଗ୍ୟାସ୍ ବନ୍ଦ କରି ନେଉଛି। ଭଜା ଏବେ ହେଇଗଲା। ତାପରେ ମୁଁ ନେକ୍ସଟ କରିବି ବେସନ କରି। ବେସନ କରି ପାଇଁ ମୁଁ ଏଇ ପ୍ୟାନ୍‌ରେ 3 ସ୍ପୁନ୍ ତେଲ ଗରମ କରି ନେଇଛି। କିଛି ଖଣ୍ଡ ଡାଲଚିନି, ଗୁଜୁରାତିକୁ ଛେଚି ସେଇ ତେଲରେ ଦେଇଛି। ସେ ଗୋଟେ ପିଆଜକୁ ଗୋଲ୍ଡେନ୍ କଲର୍ ଆସିବା ପାଇଁ ଫ୍ରାଏ କରି ନେଉଛି। ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ସେ ଅଦା ରସୁଣର ପେଷ୍ଟ ଦେଉଛି। ଏହି ପେଷ୍ଟ ପକାଇ କିଛି ଟାଇମ୍ କଷି ନେଉଛି। ଏବେ 1 ସ୍ପୁନ୍ ଚିଲି ପାଉଡର ଦେଉଛି। 1 ସ୍ପୁନ୍ ହଳଦୀ ପାଉଡର ପକାଇ ଅଳ୍ପ ପାଣି ଦେଇ 5 ମିନିଟ୍ କଷି ନେଉଛି। ବେସନ କରିର ମସଲା ପାଇଁ 1 ସ୍ପୁନ୍ ଜିରା, 1 ସ୍ପୁନ୍ ଧନିଆ, 1 ସ୍ପୁନ୍ ପୋସ୍ତକୁ ଗ୍ରାଇଣ୍ଡ କରି ମସଲାରେ ଏବେ ଦେଇ 3-4 ମିନିଟ୍ କଷି ନେଉଛି। ଏଥିରେ ଏବେ ଛାଣି ରଖିଥିବା ଆଳୁକୁ ପକାଇ ଆଉ 5 ମିନିଟ୍ ପାଇଁ କଷି ନେଉଛି। ଆଳୁ ଏବେ ସିଝିଗଲାଣି। ଏଥିରେ ମୁଁ 4-5 ସ୍ପୁନ୍ ଦହି ଆଉ କିଛି ପାଣି ଦେଇ ଫୁଟେଇ ନେଉଛି।
कसूरी मेथी को हाथ में क्रश कर पकई नेउचे। एथिरे छाणी रखिथिबा बेसन को पकाई आउ 5 मिनिट फुटाई ने। लास्ट रे गरम मसला कटा धनिया पत्र दे गैस ऑन करी ने। एबे तो टाइम 2टा हे गलानी आउ किसी आइटम बनै हेबनी। भाभी आउ 2टी आइटम बनवा हेले लंच टाइम हे गलानी। लास्ट रे केवल दही बुंदी बनवा। दही रे स्वाद अनुसार ब्लैक सॉल्ट नॉर्मल सॉल्ट दे मिसई नोचे। छाणी रखी तो बुंदी को देउचे। तड़का में तड़का पैन रे 1 स्पून तेल, गोटे सुखिला लंका, 1 स्पून सोरिष आउ किसी भुसंग पत्र दे फुटाई ने। गलानी दही बुंदी दे दही बुंदी रे 1 स्पून जीरा लंका गुंड पके मिक्स करी ने। बन रखी सब आइटम को प्लेटिंग कर मोर ये लंच थाली देखापी केमती लगुच आप घरे बन मत निहती कमेंट में जनइबे केमती लगुच सब रेसिपी। जो मैंने मो चैनल को सब्सक्राइब करना चैनल को सब्सक्राइब कर जो मैंने फेसबुक पेज के देखते पेज को फॉलो कर। धन्यवाद।